ବିବାଦୀୟ ବୁଦ୍ଧଲିଙ୍ଗ ରମ୍ଭାପୁର ମାମୁ ଭଣଜା ଗାଈ ପ୍ରସଙ୍ଗରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଅଭିଯୋଗ, ଠିକାଦାରୀ ଓ ଦୁର୍ନୀତି କରିବା ପାଇଁ କରାଯାଇଥିଲା ଘାଇ ତିଆରି। ଘାଇ ମନୁଷ୍ୟକୃତ ବୋଲି ସ୍ୱୀକାର କରିଛନ୍ତି ଖୋଦ ମୁଖ୍ୟ ଶାସନ ସଚିବ। ହେଲେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯେଉଁମାନେ ଏହି କାର୍ଯ୍ୟ କରିଛନ୍ତି ଉପନିର୍ବାଚନରେ ସେମାନେ ବୁଲି ବୁଲି ସୁଯୋଗ ଖୋଜୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ମୁଖ୍ୟ ଶାସନ ସଚିବ କହିଲେ ପଡ଼ୋଶୀ ଯାଜପୁର ଜିଲ୍ଲାରେ ଘାଇ ଭାଙ୍ଗିଗଲା। ସେ ଘାଇର ନାଁ କ'ଣ ଭାଇ ମାନେ କିଏ କହିଲେ? କ'ଣ ଭାଇ? କ'ଣ ଭାଇ? ମାମୁ ଭଣଜା ଘାଇ। କି କଥା, ମାମୁ ଭଣଜା ଘାଇ କ'ଣ ଦଧିଛି ଯେ ଗୁରୁ ଦକ୍ଷିଣ ଦେବା ପାଇଁ ଘାଇରେ ରହିଗଲେ? ମୁଖ୍ୟ ଶାସନ ସଚିବ କହିଲେ ଯେ ଇଏ ମନୁଷ୍ୟକୃତ ଘାଇ କିଏ କରେଇଲା? ଶାସକ ଦଳର ମୁଖିଆ ମାନେ ଠିକାଦାରୀ କରିବା ପାଇଁ, ଦୁର୍ନୀତି କରିବା ପାଇଁ ଇଏ ଘାଇ ତିଆରି କଲେ। ଏଇ ଲୋକମାନେ ଏବେ ସୁଯୋଗ ଖୋଜୁଛନ୍ତି। ବିବାଦୀୟ ମାମୁ ଭଣଜା ଘାଇକୁ ନେଇ ବିବାଦକୁ ଆସିଥିଲେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କର ଜେଇ ମାମୁ ନରେନ ଓରଫ ବାଦଲ ଜେନା। ଠିକାଦାରୀ କରିବା ପାଇଁ ଡିନାମାଇଟ୍ ଲଗାଇ ବନ୍ଧ ଉଡ଼ାଯାଇଥିବାର ହୋଇଥିଲା ଅଭିଯୋଗ। ଏପରିକି ଏନେଇ ବିଭାଗ ପକ୍ଷରୁ ଥାନାରେ ମଧ୍ୟ ଦାୟର ହୋଇଥିଲା ଏତଲା। ଜିଲ୍ଲାପାଳ, ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଘାଇ ମନୁଷ୍ୟକୃତ ବୋଲି ସ୍ୱୀକାର କରିଥିଲେ। ହେଲେ ଘାଇ ହେବାର ଦୁଇ ମାସ ପରେ ବି ଧରା ପଡ଼ିଲାନି ମନୁଷ୍ୟକୃତ ଘାଇର ମଣିଷ। ସେପଟେ ଏହି ପ୍ରସଙ୍ଗକୁ ନେଇ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କର ଜେଇ ମାମୁଙ୍କ ସହ ଛଅ ଜଣଙ୍କୁ ଲୋକାୟୁକ୍ତ ନୋଟିସ୍ କରିବା ପରେ ରାଜନୈତିକ ମହଲରେ କ'ଣ ପାଇଛି ପ୍ରତିକ୍ରିୟା ଶୁଣନ୍ତୁ। ଖାଲି ନୋଟିସ୍ ଦେଇକି ଆମ ମୁହଁକୁ ବାନ୍ଧିଦେଲେ ଯେ ଆମେ ନୋଟିସ୍ ଦେଇଛୁ ତମ ଚିତ୍କାର ଉପରେ, ଆନ୍ଦୋଳନ ଉପରେ, କିନ୍ତୁ ଆମେ ଯାହା ଅନୁସନ୍ଧାନରୁ କିଛି ନୁହଁ, ତେଣୁ ସେଇଆ ହବ ଲାଷ୍ଟ ରେଜଲ୍ଟ। କିଛି ହବନି, ଖାଲି ଧୂଆଁବାଣ ହବ। ଲାଷ୍ଟକୁ ସେ ବ୍ରିଜ୍ ହବ, ସେଇ ଜେଇ ରହିବେ, ସେଇ MLA ରହିବେ, ତାଙ୍କରି ଲୋକ ନେବେ, ତା 40-50 କୋଟି ଖର୍ଚ୍ଚ ହବ, ଇଲେକ୍ସନ୍ ପାଇଁ ପଇସା ସଞ୍ଚିତ କରାଯିବ। ମାମୁ ଭଣଜା ଘାଇ ଯେଉଁଟା ରମାପୁର ଆଉ ବୃଦ୍ଧଲିଙ୍ଗ ଭିତରେ, ତାକୁ ବନ୍ୟା ସମୟରେ ଡିନାମାଇଟ୍ ଦେଇକରି ନିଜେ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ତାଙ୍କ ମାମୁ ଯିଏ ହେଉଛନ୍ତି ଜେଇ ସେଇ ପଞ୍ଚାୟତର ନରେନ ଜେନା, ଦୁଇ ଜଣ ଅପରାଧୀ ଥିଲେ ମଧ୍ୟ ଆମେ କହିଲୁ, ପ୍ରେସମିଟ୍ ବି କଲୁ, ପ୍ରମାଣ ବି ଦେଖାଇଲୁ, କିନ୍ତୁ ରାଜ୍ୟ ସରକାର ସେଇ ଦୁଇ ଜଣଙ୍କୁ ପ୍ରଭାବଶାଳୀ ଲୋକ ହେଇଥିବା ହେତୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଥିଲେ। ଇଏ ଗୋଟେ ଜଘନ୍ୟ ଅପରାଧ ଥିଲା ଓଡ଼ିଶାବାସୀଙ୍କ ବିରୁଦ୍ଧରେ। ଏଥିରେ ସିଧାସଳଖ NSA ଲାଗିବା ଉଚିତ, ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ, ଯେହେତୁ ଗୋଟେ ବହୁତ ଦମ୍ଭ ଏମ୍ବାଙ୍କମେଣ୍ଟକୁ ଡାଇନାମାଇଟ୍ ଦେଇକରି ଏକ୍ସପ୍ଲୋଜିଭ୍, ଯେଉଁଟାକି ବ୍ୟାଣ୍ଡ ପ୍ରଡ଼କ୍ଟ, ବ୍ୟାଣ୍ଡ ସବଷ୍ଟାନ୍ସ ଗୋଟେ, ତାକୁ ବ୍ୟବହାର କରିକିରି ଡିନାମାଇଟ୍ ଲଗାଇକି ଉଡ଼େଇଥିଲେ। ତେଣୁ ନିଶ୍ଚିତ ଭାବରେ ଏମାନେ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବେ ଏବଂ ଦଣ୍ଡିତ ହେବେ ବୋଲି ଆମର ଆଶା। ଆଲିଗେସନ୍ ବହୁତ ସମୟରେ ହୁଏ, ଆଲିଗେସନ୍ ଯାହା ହୁଏ ଯେ ତାକୁ ଆମେ ବେସ୍ କରି ଚାଲିବା, ପାଖରେ ଅନେକ ଅଭିଯୋଗ ହେଲା ପରେ ସେ ତାର କିଛି ଜବାବ ରଖିଛନ୍ତି, ଅପେକ୍ଷା କରିବା। ଲୋକାୟୁକ୍ତ ମଧ୍ୟ ଜୁଡିସିଆଲ ବଢ଼ିଲା, ଜୁଡିସିଆଲ ବଢ଼ିଲେ ତାହା ଫାଇନ୍। ଧରା ପଡ଼ିଲାନି ମନୁଷ୍ୟକୃତ ଘାଇର ମଣିଷ। ସେପଟେ ସବୁ ଦେଖି ନ ଦେଖିଲା ପରେ ବ୍ୟବହାର କରୁଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ଏପରି ଭୂମିକାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ବାଲେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।